ଯଦି ଜୀବନରେ କିଛି ପାଇବାର ଆଶା ରଖୁଛନ୍ତି ନା, ତେବେ ଭଗବାନଙ୍କ ପାଖରୁ ରଖନ୍ତୁ, ସମସ୍ତଙ୍କ ପାଖରୁ ନୁହେଁ। କାରଣ ଜୀବନରେ ଆଶା ଦୁଃଖର କାରଣ ସାଜିଥାଏ। ନିଜ କର୍ତ୍ତବ୍ୟ ସବୁବେଳେ କରିଚାଲ। କିଏ ସୁଖ ଦେବ, କିଏ ଦୁଃଖ ଦେବ, ସେ କଥା ଚିନ୍ତା କରନ୍ତୁ ନାହିଁ। ଆଉ ବନ୍ଧୁ, ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ ବନ୍ଧୁ, କାରଣ ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ଆଉ ବନ୍ଧୁମାନେ, ସମ୍ପର୍କ ସମସ୍ତଙ୍କ ସହିତ ଗଢ଼, କିନ୍ତୁ ଆଶା କାହା ପାଖରୁ ରଖ ନାହିଁ। କାରଣ ସମ୍ପର୍କ କଷ୍ଟ ଦିଏ ନାହିଁ, ସମ୍ପର୍କ ପ୍ରତି ରଖୁଥିବା ଆଶାର ବିଫଳତା ହିଁ ଆମକୁ କଷ୍ଟ ଦେଇଥାଏ। ଆଉ ବନ୍ଧୁମାନେ, ସୁଖ ବି ବହୁତ ଅଛି ଜୀବନରେ, ଦୁଃଖ ବି ବହୁତ ଅଛି ଜୀବନରେ। ଯଦି ଲାଭ ଅଧିକ ଅଛି ନା, ଠିକ୍ ସେହିପରି କ୍ଷତି ମଧ୍ୟ ଅଧିକ ଥାଏ। ଆଉ ବନ୍ଧୁମାନେ, ଜୀବନରେ ଯଦି ଦୁଃଖ ଅଛି ନା, ତେବେ ଭୟ କରିବାର କିଛି ନାହିଁ। ଯେପରି ରାତି ପରେ ସକାଳ ଆସିଥାଏ, ଠିକ୍ ସେହିପରି ଦୁଃଖ ପରେ ସୁଖ ବି ନିଶ୍ଚିନ୍ତ ଆସିବ। ଖାଲି ନିଜ କର୍ମ ଉପରେ ଓ ନିଜ ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖ। ଆଉ ବନ୍ଧୁମାନେ, ନିଶା ନିଶା ପ୍ରେମର ହେଉ ବା ମଦର ହେଉ ବା ବନ୍ଧୁତ୍ୱର ହେଉ, କିନ୍ତୁ ନିଜ ହୋସ୍ ସେହି ତିନୋଟି ଯାକରେ ହରାଇ ବସିଥାଏ ଏଇ ମଣିଷ। ଫରକ ଖାଲି ଏତିକି, ପ୍ରେମ ନିଶା କନ୍ଦାଇଥାଏ, ମଦର ନିଶା ଶୁଆଇ ଦେଇଥାଏ, ବନ୍ଧୁତ୍ୱର ନିଶା ବନ୍ଧୁକୁ ମନେ ପକାଇ ଦେଇଥାଏ। ଆଉ ବନ୍ଧୁ, ଦୀପକୁ କେବେ ପଚାର ନାହିଁ ଯେ ଆଉ କେତେ ସମୟ ଜଳିବ। ନିଶ୍ୱାସକୁ କେବେ ପଚାର ନାହିଁ ଯେ ଆଉ କେତେ ସମୟ ସେ ଆମ ସାଥିରେ ରହିବ। ତେବେ ପଚାରିବାକୁ ଚାହୁଁଛନ୍ତି ନା, ତେବେ ଶ୍ମଶାନରେ ଯାଇ ପୋଡ଼ିଥିବା ପାଉଁଶ ହୋଇଥିବା ସେଇ ଶ୍ମଶାନକୁ ପଚାର, ଜୀବନରେ କେତେ ଦୁଃଖ ଆଉ କେତେ ଶାନ୍ତି। ଆଉ ବନ୍ଧୁ, ବିଶ୍ୱାସ କରିବା ଲୋକଠାରୁ ଅଧିକା ବୋକା ବିଶ୍ୱାସ ଭାଙ୍ଗିଥିବା ଲୋକଟା ହୋଇଥାଏ। କାରଣ ସେଇ ଲୋକ ଗୋଟିଏ ସ୍ୱାର୍ଥ ପାଇଁ ଗୋଟିଏ ଭଲ ଲୋକକୁ ଭୁଲି ଯାଇଥାଏ। ଜୀବନରେ କେବଳ ସେଇ ଲୋକମାନଙ୍କ ଉପରେ ଭରସା ଓ ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଥିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ନୀରବ ପଛରେ ରହିଥିବା କାରଣ। ଆଉ ବନ୍ଧୁଗଣ, ଜୀବନରେ କେବେ ବି ନିଜର ତୁଳନା ଅନ୍ୟ ଲୋକ ସହ କରନ୍ତୁ ନାହିଁ। କାରଣ ସୂର୍ଯ୍ୟ ଓ ଚନ୍ଦ୍ରମା ଦୁହେଁ ଚମକିଥାନ୍ତି, କିନ୍ତୁ ନିଜ ନିଜ ସମୟରେ। ତେଣୁ ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ହିଁ ଜୀବନ କୁହାଯାଏ। ଆଉ ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, ତେବେ ନିଜକୁ ଗୋଟିଏ ଶାନ୍ତ ସରୋବର ପରି ଗଢ଼ି ତୋଳନ୍ତୁ, ଯେମିତି ସେଥିରେ ଯିଏ ଅଙ୍ଗାର ପକାଏ, ତାହା ଯେମିତି ଆପେ ଥଣ୍ଡା ହୋଇଯିବ। ଜୀବନରେ ଖୁସି ଖୋଜିବାରେ ସମୟ ବିତିଗଲା, କିନ୍ତୁ ପରେ ଏହା ଜାଣିବାକୁ ପାଇଲି, ଖୁସି ତ ସେଇମାନଙ୍କ ପାଖରେ ଥିଲା ଯେଉଁମାନେ ଖୁସିକୁ ବାଣ୍ଟୁଥିଲେ। ଆଉ ବନ୍ଧୁ, ଜୀବନରେ ଯେତେବେଳେ ଖରାପ ସମୟ ଚାଲିଥାଏ, ସେତେବେଳେ ଆମେ ଦୁଃଖରେ ଭାଙ୍ଗି ପଡ଼ିଥାଉ। ସେତେବେଳେ ଆମ ମନରେ ଏହା ଆସିଥାଏ, ଭଗବାନ ଆମ ଦୁଃଖ ଦୂର କରୁନାହାନ୍ତି କାହିଁକି? ଆମ କଷ୍ଟକୁ ଦୂର କରୁନାହାନ୍ତି କାହିଁକି? କିନ୍ତୁ ମନେ ରଖ, ଯେତେବେଳେ ପରୀକ୍ଷା ଚାଲିଥାଏ, ସେତେବେଳେ ଶିକ୍ଷକ ଚୁପ୍ ରହିଥାନ୍ତି। ଆଉ ବନ୍ଧୁଗଣ, ଶେଷରେ ଏଇ କଥା ମନେ ପକାଇବାକୁ ଆପଣଙ୍କୁ ଦେଉଛି, ଜୀବନରେ କିଛି ପାଇବାର ଅଛି ତ ତେବେ କିଛି ଦେବାର ଶିଖ। ମୋ ଶେଷ କଥା ଆପଣଙ୍କୁ କହି ରଖୁଛି, ମୋ କଥା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।